ସମସ୍ତଙ୍କୁ ହାଇ, ନୂତନ ବର୍ଷର ଅଭିନନ୍ଦନ। ଆଜି ଆମେ ବାହାରିଲୁ ମନ୍ଦିରକୁ, ଆଉ ଏଇଠି ମେଘ୍ନ ଅଛି, ଆଉ ବରୁଣ ବରୁଣ କୁଆଡ଼େ ଗଲା, ବରୁଣ ଆଉ ତାଙ୍କ ମା ଅଛନ୍ତି। ହାଇ କରିଦିଅ, ହାପି ନ୍ୟୁ ଇୟର। ଆମେ ବର୍ତ୍ତମାନ ଏବେ ବାହାରିଲୁ, ଆମେ ଆମ ବାଇକ୍ରେ ନିଜ ବାଇକ୍ରେ ବାହାରୁଛୁ। ବର୍ତ୍ତମାନ ଏବେ ପହଞ୍ଚିଗଲୁ ବୁଢ଼ାରାଜା ପାହାଡ଼ ମନ୍ଦିର। ଆମେ ବର୍ତ୍ତମାନ ଏବେ ତଳେ ଅଛୁ, ଏବେ ଆମେ ଉପରକୁ ଯିବାକୁ ପଡ଼ିବ। ରାସ୍ତା ଏଇଟା ଚାଲ ଯିବା, ଦେଖିବା। ହାଇ, ବର୍ତ୍ତମାନ ଆମେ ପହଞ୍ଚିଲୁ, ଅଧା ବାଟରେ ହେଇଛୁ ବୁଢ଼ାରାଜା ମନ୍ଦିର। ଏବେ ବର୍ତ୍ତମାନ ଯାଇଛି ଗାଡ଼ି। ବର୍ତ୍ତମାନ ଏବେ ବୁଢ଼ାରାଜା ମନ୍ଦିର ଉପରେ ପହଞ୍ଚିଗଲୁଣି। ଚାଲ ଯିବା, ମା ମା ବୁଲେଇଲେ ମା ବୁଲେଇଲେ। ବର୍ତ୍ତମାନ ଏବେ ମନ୍ଦିର ଭିତରକୁ ଯାଉଛୁ। ଚପଲ ରଖିଲ, ଚପଲ ରଖ, କ'ଣ ହେଲା। ବର୍ତ୍ତମାନ ଏବେ ନଡ଼ିଆ କିଣୁଛନ୍ତି ଦୋକାନ। ମନ୍ଦିର ବୁଢ଼ାରାଜା ମନ୍ଦିର ମନ୍ଦିରକୁ ଚାଲ, ନମ କରିକି ଆସ। ଯିବା ଯେ କାହିଁ ଯାଇ ଗୋଟେ ତ ପାଖି ଯାଇ।
ধীরে বরুণ বহুত গহলি আছে দীপ গোটে দেব হ্যাঁ এটা মিশাই কহিলি পরে 130 টাকা Hey.